ବିଧାୟକଙ୍କ ଦ୍ୱାରା ଭୋଗରାଠାରୁ ଫୁଲଝରି ଗ୍ରାମ ପର୍ଯ୍ୟନ୍ତ ନୂତନ ରାସ୍ତା ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଆମ୍ବ ସରମୁଣ୍ଡା ଗ୍ରାମ ପଞ୍ଚାୟତର ଭୋଗରା ଗ୍ରାମର କୋଲବସା ସାହିଠାରେ 4/11/2020 ତାରିଖ ଦିନ ଦଶଘଟିକା ସମୟରେ ଆଠମଲ୍ଲିକ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏଙ୍କ ଦ୍ୱାରା କୋଡ଼ା ସାହିର କୋଠାଘର ଓ ଭୋଗରାଠାରୁ ଫୁଲଝରି ରାସ୍ତାର ଉନ୍ନତିକରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ସୂଚନାରୁ ଜଣାଯାଏ ସ୍ୱାଧୀନତାର 74 ବର୍ଷ ପରେ ଭୋଗରାଠାରୁ ଫୁଲଝରି ଗ୍ରାମକୁ ଗମନାଗମନ ଗାଡ଼ିମୋଟର ଯିବା ଆସିବାର ବାଟ ସୁଗମ ହେବାର ଦେଖାଦେଇଛି। ଆଠମଲ୍ଲିକ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ ଦୃଢ଼ ଇଚ୍ଛାଶକ୍ତି ତଥା କିଶୋରନଗର ବ୍ଲକ ବିଜେଡି ସଭାପତି ଶ୍ରୀଯୁକ୍ତ କୁମୁଦ ଚନ୍ଦ୍ର ପ୍ରଧାନ, ହଣ୍ଡପା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅମୀୟ ପ୍ରଧାନଙ୍କ ନୂତନ ରାସ୍ତା ନିମନ୍ତେ ନିଜସ୍ୱ ରେକର୍ଡ ଜମିଦାନ କରିଥିବା ହେତୁ ଆଜି କୋଡ଼ା ସାହି ଓ କୋଲବସା ସାହିବାସୀଙ୍କର ସମ୍ପୂର୍ଣ୍ଣ ଆଶା ପୂରଣ ହୋଇଅଛି। ଉକ୍ତ କାର୍ଯ୍ୟକ୍ରମରେ ଆଠମଲ୍ଲିକ ବ୍ଲକ ବିଜେଡି ସଭାପତି ଶ୍ରୀଯୁକ୍ତ ବୃନ୍ଦାବନ ସାହୁ, କିଶୋରନଗର ବ୍ଲକ ସଭାପତି ଶ୍ରୀଯୁକ୍ତ କୁମୁଦ ଚନ୍ଦ୍ର ପ୍ରଧାନ, ନୁନକାପସି ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଜଳନ୍ଧର ସାହୁ, ହଣ୍ଡପା ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଅମୀୟ ପ୍ରଧାନ, ଆଠମଲ୍ଲିକ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମୀନାକ୍ଷୀ ଦଳେଇ, ଜୁନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ବୈଜୟନ୍ତୀ ଦେହୁରୀ, ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ମହେଶ୍ୱର ଦେହୁରୀ, ସମିତି ସଭ୍ୟ ଶ୍ରୀଯୁକ୍ତ ଶଶାଙ୍କ ଶେଖର ପ୍ରଧାନ, ଦଳୀୟ ନେତା ଶ୍ରୀଯୁକ୍ତ ପ୍ରଭାକର ପ୍ରଧାନ, ଶ୍ରୀଯୁକ୍ତ ମନୋରଞ୍ଜନ ରାଉତ, ଟଙ୍କଧର ପ୍ରଧାନ, ନିରୋଜକାନ୍ତ ପ୍ରଧାନ, ତିମିର ନାୟକ, ଅଂସାର ବେହେରା, ସନ୍ତୋଷ ଦଳେଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ସାହିର ସଭାପତି ଶ୍ରୀଯୁକ୍ତ ସୁଦାମ ବେହେରା, ସମ୍ପାଦକ ଉପେନ୍ଦ୍ର ପ୍ରଧାନ, ଶବର ମାଝୀ ପବିତ୍ର ପ୍ରଧାନ ଓ ଭୋଗରା ଗ୍ରାମର ସନ୍ତୋଷ ପ୍ରଧାନ, ତାପସ ପ୍ରଧାନ, ଅଲେଖ ମାଝୀ, ସେବକ ପ୍ରଧାନ, ବୀରବର ସାହୁ, ଗଣେଶ୍ୱର ବାରିକ ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଠମଲ୍ଲିକରୁ ଧନଞ୍ଜୟ ନାୟକ ରିପୋର୍ଟ, ନ୍ୟୁଜ୍ 4।